ନାଇଁ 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 ଇଏ କଣ କଣ ଲୁଙ୍ଗି ଦେଇ କ୍ୟାଚ୍ ଧରୁଛ? ହଇରେ ଏତେ ୱାଇଡ୍ କଣ ପକାଉଛୁ? ତୁ ପୋଲିଓ ଖାଇନୁ କିରେ? ପୁଣି ମାରିଲା। ହଉ ରହରେ ପା, ତୁ ଆମ ଘରକୁ ଚାଲେ, ତୋ କଥା ବୁଝୁଛି। ଏବେ ଓଭର ସରିଲା, ତାଙ୍କର 55 ରନ୍ ହେଲା। ଆରେ 56 କଲେ ଜିତିବ। ଆରେ ଚକା ପକେଇ କଣ ବସିଗଲୁ? ଯା ସେପଟକୁ। ନା ନା ମୁଁ ଯିବିନି, ତମେ ଲାଷ୍ଟ ବଲ ଠୁକୁରେଇକି ସିଙ୍ଗିଲି ନେଇଯିବ। ଆଉ କଣ ମୁଁ ଭକୁଆ? ଯା ବଞ୍ଚିଗଲା ରନ୍ ଆଉଟ୍। ଆରେ ସତରେ ଏଟା ମାରୁଆଟା ଆଉ। अरे लत्या देख मैच टा आम लेवल भल ता गलती बुझलु। अरे लत्या बॉल टा देखि के बाललु। ଆରେ ତାକୁ ସିଙ୍ଗିଲ ଦଉନୁ, ଦିଟା ବଲ୍ ଲସ୍ ହେଲାଣି। लात वाला आतलल आओ गलो जित्या। अरे सुनु, गोटे आइडिया अछि। ठीक है।